ନମସ୍କାର ଦର୍ଶକ ବନ୍ଧୁ, ଆଜିର ପବିତ୍ର ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ। ଆଜି ଏଭଳି ଭାବରେ ଏକ ନୂତନ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଆଣି ପହଞ୍ଚୁଛି, ଯେଉଁ ଭିଡ଼ିଓ କି ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଆନନ୍ଦ ଉପଭୋଗ କରିବେ। ଆଦିବାସୀ ଆମେ ଆଦିବାସୀ, ଆଦିବାସୀ ଆମେ ଆଦିବାସୀ, ବଣରେ ରହି ଫଳମୂଳ ଖାଇ ବଞ୍ଚି ରହିଥିଲୁ। ଆଦିବାସୀ ଆମେ ଆଦିବାସୀ, ଆଦିବାସୀ ଆମେ ଆଦିବାସୀ, ଆଦିବାସୀ ଆମେ ଆଦିବାସୀ, ବଣରେ ରହି ଫଳମୂଳ ଖାଇ ବଞ୍ଚି ରହିଥିଲୁ। ଆଦିବାସୀ ଆମେ ଆଦିବାସୀ। ସାରେ ଡାକୁଥିଲେ ଅଫିସିକି, ସାରେ ଡାକୁଥିଲେ ଅଫିସିକି, 5 ଦେଲେ ବି 10 ଦେଲେ ବି ସେଥିରେ ଆମେ ଭାରି ଖୁସି, ସେଥିରେ ଆମେ ଭାରି ଖୁସି। ଆଦିବାସୀ ଆମେ ଆଦିବାସୀ। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ଆଦିବାସୀ ଲୋକମାନେ ନିହାତି ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ସେଇଥିପାଇଁ ସେମାନେ ଗରିବ ଥିଲେ, କାରଣ ତାଙ୍କର ବୁଦ୍ଧି, ବିବେକ, ଚିନ୍ତାର ଅଭାବ ଥିଲା। ମଣିଷ ଯେଉଁଦିନ ନିଜେ ଚିନ୍ତା କରିବ ମୁଁ କେଉଁ ସ୍ଥିତିରେ ଅଛି, ସେଇଦିନ ସେ ମଣିଷ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଠିକ୍ ସେଇଭଳି ଭାବରେ ଆଦିବାସୀ ଆଜି ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ନାଁ କଲେଣି। ଏପରିକି ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଇପାରିଛନ୍ତି। କାରଣ ଇଏ ଗୋଟେ ଆଚିଭମେଣ୍ଟ, ଇଏ ଗୋଟେ ଖୁସି, ଇଏ ଗୋଟେ ସାରା ବିଶ୍ୱ ପାଇଁ ଆନନ୍ଦ, ଆଦିବାସୀମାନଙ୍କ ପାଇଁ ସମ୍ମାନର ପଦ। ତେଣୁ ଧନ୍ୟବାଦ ଦେବା ଏ ଭଗବାନଙ୍କୁ, ଯେଉଁ ଭଗବାନ କି ଆଦିବାସୀମାନଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ ଦେବା ଏ ସରକାରଙ୍କୁ, ଯେଉଁ ସରକାର କି ଆଦିବାସୀମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରତିଟି ମୁହୂର୍ତ୍ତରେ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ ଦେବା ଏ ସମାଜର ପ୍ରତ୍ୟେକ ବୁଦ୍ଧିଜୀବୀଙ୍କୁ, ଯେଉଁମାନେ କି ଆଦିବାସୀମାନଙ୍କୁ ସମ୍ମାନ ଦେଉଛନ୍ତି। କିନ୍ତୁ ଦିନ ଥିଲା, ଆଦିବାସୀ ଲୋକମାନଙ୍କୁ ଦେଖିଲେ ଲୋକମାନେ ଘୃଣା କରୁଥିଲେ, ହେୟଜ୍ଞାନ କରୁଥିଲେ, ଛିଛା କରୁଥିଲେ। କିନ୍ତୁ ସେ ସମୟ ଆଉ ନାହିଁ। ବର୍ତ୍ତମାନ ପ୍ରବଳ ମାତ୍ରାରେ ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି। ଯଦି ଦିନ ବଦଳିଛି, ସମୟ ବଦଳିଛି, ମାସ ବଦଳିଛି, ବର୍ଷ ବଦଳିଛି, ତେଣୁ ଲୋକମାନଙ୍କର ଚିନ୍ତାଧାରା ବଦଳିବନି କାହିଁକି? ତେଣୁ ଧନ୍ୟବାଦ, ଆମେ ଖୁସି ନିଜକୁ ମନେ କରିବା ଯେ ଆମେ ଆଦିବାସୀ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତ୍ୟେକଟି କ୍ଷେତ୍ର, ପଦ ପଦବୀରେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆଦିବାସୀ ଲୋକମାନେ ଚାକିରି କରୁଛନ୍ତି। ଏପରିକି ଏମ୍ ଏଲ୍, ଏମ୍ ପି ଠାରୁ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଇଏ ତ ଗୋଟେ ଖୁସି, ଇଏ ତ ଗୋଟେ ଆନନ୍ଦର ମୁହୂର୍ତ୍ତ। ତେଣୁ ଆଦିବାସୀ ହେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଦିବାସୀମାନେ ବି ବର୍ତ୍ତମାନ କିଛି ବି କରିପାରନ୍ତି। They can doing something. ତେଣୁ ଯେତେ ପର୍ଯ୍ୟନ୍ତ ଜଣେ ମଣିଷ ଚିନ୍ତାଧାରାକୁ ବଦଳେଇ ନାହିଁ, ସେତେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। ତେଣୁ ବର୍ତ୍ତମାନ ଆଦିବାସୀ ଲୋକମାନେ ମଧ୍ୟ ସମାଜର ଅନ୍ୟ ଲୋକମାନଙ୍କୁ ଦେଖିକି ଅନୁକରଣ କଲେ ଏବଂ ଧୀରେ ଧୀରେ ଉନ୍ନତି କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କାହିଁକି ନା ଏଇଭଳି ଭାବରେ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ। ଜୟ ଜଗନ୍ନାଥ। ଆଦିବାସୀ ଆମେ ଆଦିବାସୀ।